କାହିଁକି ବାଳ ସକାଳଟାରୁ ଫୋନ କରୁଛୁ? ଆମର ଡ୍ୟୁଟିଟା ଛୁଟି ଥିଲା ଆଜି, ଟିକେ ଶୋଇଥାନ୍ତି 12ଟା ଖଣ୍ଡେ ଉଠିଥାନ୍ତି। ଆରେ ତତେ ସକାଳଟା କଲ୍ ଲଗଉଛି, ନୂଆ ବର୍ଷଟା ଆସିଲାଣି, କଣ ଟିକେ ଭୋଜି ଭାତ କରିଥାନ୍ତେ। ଆଉ ମୁଁ ତ ଦେଖୁଛି ସମସ୍ତେ ମାଣ୍ଡୁ ନେଇକି ଯାଉଛନ୍ତି ପିକନିକ, ଆମର ତ ମାଣ୍ଡୁ ହୀନ ପ୍ରେମିକ, ଆମେ ଆଉ କଣଟା କରିପାରିବା? ଆମେ ଟିକେ ଆମ ପିଲାଙ୍କୁ ଡାକି ଟିକେ ଭୋଜି ଭାତ କଣ ଟିକେ କରିଥାନ୍ତା। କାହିଁକି ଯାଉଛୁ? ଶଳା ଜନ୍ମରୁ ସିଙ୍ଗିଲି ଖାଲି ନାଳାଂଶ ବଢେଇ ଦଉଛୁ ମୋର। ଆଉ ଠିକ ଅଛି, ହଉ ହେଲା, କିଛି କରିବା ହେଲା, ହବ ଆଉ। ଠିକ ଅଛି, ତୁ ପିଲାଙ୍କୁ ଫୋନ କର, ଆମେ ଦି ଜଣ ତ କିଛି କରିବା ନାହିଁ, ପିଲାଙ୍କୁ ଡାକିକି କରିବା, ମିଶିକି କରିବା, ପଇସା ବି ଟିକେ କମ ପଡିବ, ଦି ଜଣ କଣ ଅଧିକା ପଡିବ, ତାକୁ ଟିକେ ମାରିଦବା। ବବୁଲୁ ହାଲୋ ସାମଲ, ଜଲ୍ଦି ଆସ, ଆମ ଖଟିପୁରୀ ଟିକେ ଆସ, ଆଉ ଭୋଜି ଭାତ ଟିକେ ହବ, ଜଲ୍ଦି ଆସ, ଟିକେ କଥା ହବା। ଆସ ଆସ। ହଁ ମାଉସୀ ସହିତ ତୁ ଶୁଣା ମହା ଗଲୁ ସେତେବେଳେ ମାଉସୀ ମଉସା ଶୁଣା ଇଏ ସବୁ କଣ? ତ ଆସେ ଆସେ ବାଦଲ ଭାଇ କଣ ଡାକୁଛି ଫିଷ୍ଟି କରିବା। ହାଲୋ ବିକୁ ସାର୍, ଛାଡ ତୁ। ହଁ ଜଲ୍ଦି ଟିକେ ଆସନ୍ତୁ, ଭୋଜି ଭୋଜି ଆସିଲେନି, ଆମେ ଅଛୁ, ଆପଣ ଟିକେ ଆସନ୍ତୁ, ନୂଆ ବର୍ଷ ଟିକେ କଣ୍ଟେ ଫିଷ୍ଟି ଟିକେ କରିବା, ସେ ବିଷୟ ଟିକେ ଆଲୋଚନା ହବ। ଆଉ ହ୍ୟାଲୋ, ଧାଇଁ ଆସ, ଜଲ୍ଦି ସାର୍ ଟିକେ ଧାଇଁ ଆସ। ସଦାବେଳେ ଖାଲି ଖେଳିଲୁ ଆଉ, କି ଖେଳ ଖେଳୁଛୁ କଣ? ଆସେ ଆସେ ଆସେ, ବାଦଲ ଭାଇ ଡାକୁଛୁ, ତୁ ଆସେ ଆସେ ଫିଷ୍ଟିଟେ କରିବା। ହଉ ଜଲ୍ଦି ଜଲ୍ଦି ହଉ ହେଲା। ହଁ ମୁଁ ବି କହିଦେଇଛି, ମୋର ଟିକେ କାଶ ହେଇଯାଇଥିଲେ। ପିଲା କାଇଁ ମୋର ଟିକେ କାଶ ହେଇଯାଇଥିଲେ, ସବୁ ହେଲେ ସେ ଶୁଣା ଅଜଟା ଶୁଣା ମହା ଗଲୁଆ, ଶୁଣା ମାନେ ଗଲୁଆ ଗଲୁଆ, ଶୁଣା ଗଲୁଆର ଶୁଣା ସଂସାର ପିଲା କଣ ଅଛି? ଭାରି ଦାୟିତ୍ୱବାନ ପିଲା। ମଝିରେ ମଝିରେ କିଛି ଶୁଣିଛୁ କି? ଇଏ ଆମର ବାଦଲ ଡାକିଥିଲା, ନୂଆ ବର୍ଷଟେ ଅଛି, ଫିଷ୍ଟିଟେ କରିବା। ହଉ ସମସ୍ତେ ଆସିଗଲ, ଆମର ତ ମାଣ୍ଡୁହୀନ ପ୍ରେମିକ ସବୁ ଏଇଠି, ଆମର ସେଇ ବିଷୟରେ ନେଇକି କଣ ଟିକେ ଆଲୋଚନା କରିବା, ନୂଆ ବର୍ଷରେ କେମିତି କଣ ଟିକେ ହବ। ହଉ ହେଲା, ଶୁଣ, ଭାତଟେ ହବ, ଚିକେନ ଟି ହବ, ଡାଲି ଟିକେ ହବ। ଠିକ କଥା କହିଛୁ, ଠିକ କଥା କହିଛୁ, ଡାଲିଟା କରିଦବା, ଚିକେନ ଘରେ ତ ତରକାରୀ ସବୁବେଳେ ଖିଆ ହଉଛି, ଚିକେନ ଟିକେ କଷା ହେଇଗଲେ। ହଉ ହେଲା, ଚିକେନ ଉପରେ ଡେଲି ଘରେ ପକୋଡା, କୁକୁର ମିଲେଇ ଖାଉଛି, ନୂଆ ବର୍ଷ ଆଇଲା, କିଛି ନୂଆ ନୂଆ ଆଇଟମ କର। ହଉ ହେଲା, ହଉ କଣ କହ? ମଟନ ଟେ କର, ଚିଲିକା ଚିଙ୍ଗୁଡି କର, ଆଉ ଧାମରା ଇଲିଶି ଆଣ, ବଜେଟ ଟିକେ ବଢିଯିବ, ମଟର ପନିର ହବ। ହଉ ହେଲା, ଠିକ ଅଛି, କହିଲା ସବୁ ତ ରାଜି, ବଜେଟ ଟିକେ ବଢିଯିବ, କାଲକୁଲେସନ ମାରି ଦଉଛି। ଭାଇ ତୋର ଅଙ୍କ ହୁଏ ନା, ମୁଁ ଜାଣିଛି, ଆମେ ସେଇଥିପାଇଁ ଆଙ୍ଗୁଳି କେତେ ରହିଲା ହେଲା। ଆଉ ଆମର କେତେବେଳେ ପିଲା ହେଲେ 1 2 3 4 5 6 7 ମୋର ବି ଅଙ୍କ କମ ପଡେ। ଆଚ୍ଛା ଠିକ ଅଛି, 3 ଜଣ ଅଛନ୍ତି, 6 ଆମର ପଡି ଯାଉଛି କେତେ, 555 ଲେଖା ଜଣକା ପଡୁଛି। ହଉ ଛାଡ, 5 ଟଙ୍କା ଲେଖା ଛାଡି ଦିଅ, 550 ଲେଖା ଦିଅ। ଠିକ ଅଛି, ଭାଇଟି ଆମର କହିଛି, ଆମେ ତ କମ କାମ ଆଣିଛୁ। ଭାଇ ପଇସାଟା ଦେ। ପଇସାଟା ତ ମୁଁ ଆଣିଲି। ହଉ ତ ଠିକ ଅଛି, ଫୋନ ପେ କର, ସ୍କାନର ଅଛି, ଫୋନ ପେ ମୋ କ୍ୟାମେରା ଠିକ ସେ କାମ କରୁଛି। ହଉ ଠିକ ଅଛି, ନମ୍ବରଟା ଲେଖେ ତାହେଲେ। ହଁ ନମ୍ବରଟା ଲେଖେ 93 ନେଟଟା ସ୍ଲୋ ଅନେ ହଟସ୍ପଟ ନେଇ ଖରାପ ହେଇଗଲା ନା କଣ, ଖୁଲୁ ନେଇ ଲକ୍ ଖୁଲୁନି ଯୋଉ କରିବା କଣ। ହଉ ଠିକ ଅଛି, ମୁଁ ପଠେଇ ଦଉଛି ଘରୁ ନେଇ ଟିମ୍ ଆଣିକି ପଠେଇ। ହଉ ଓକେ, ପଠେଇଦେବି, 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 ଉପରେ ଭରସା ଆମେ ଦେଇଦେବି। ହଉ ହେଲା, ମହା ଗଲୁଆରେ। ଆରେ ଛାଡ, ସେ କହିଛି କଣ ଆଣିକି ଦବ ଦେଖି। ଆଉ ଠିକ ଅଛି, ହଉ ବବୁଲୁ, ତୋ ପଇସା ଟି ଦେ, ତୋର ଫୋନ ପେ ନାଇଁ କଣ କେମିତି? ନା ମୋ ପାଖରେ ପଇସା କୁଆଡେ ଅଛି, ଯଦି ତମେ କହୁଛ ଆଉ ମୁଁ ଖୁସିରେ ଟଙ୍କା ରଖିଥିବି, ମୁଁ ଆଣିକି ଦେମି ଆଉ ହେଲା। ହଉ ମୁଁ ବି ଯାଉଛି ନେଇକି ଆସିବି, ଆଉ ଭରସା ରଖିବ, ଆସିବି ହେଲା। ହଉ ଦେ, ତୋ ପଇସା ଟି ଦେ। ହଉ ଯା, ହୃଦୟଟା ସାରା ଭୁଗି ଯାଇଛି, କଣ ପଇସା ମାଗିବୁ? ନା ନା, ଚାଛି ଦେଇଛି ତୋର ପଇସା ମାଗ, ତୋ ପଇସାଟା ଦେ। କିଛି ନାହିଁ, ହବନି ବେଶୀଟା ହବ।
ବ୍ୟସ୍ତ ନା ଆମେ ଆମର କାଠେୟା ଇଟା କରିବା ଠିକ ଅଛି ବିୟର ଦିଟା ନା ଦିଟା ନା ଚାରିଟା ନା ନା ଦିଟା ଦିଟା ହଉ ଠିକ ଅଛି ଆଉ ତା ଦେହରେ ରସୁଣ ଆଚାର ବି ଦିଟା ଲାଗିବ ଚାଖଣା ପାଇଁ ଦିଟା ଲାଗିବ ନା ଗୋଟେ କାମ କର ଯାଉଛି ରସୁଣ ଆଚାର ଦିଟା ନେଇକି ଆସେ ବାଳୁ କନେଇ ଚାଉନ ବିୟର ଦିଟା ନେଇକି ଆସିବୁ ରସୁଣ ଆଚାର ଆଣିଏ ଦିଟା ମୋ କତିରେ ପଇସା ନାହିଁ ମତେ ବିୟର ଧରିଗଲା ଇଏ ସବୁ ଗଲେ ପଟି ମରା ଆଉ ଇଏ ଶଳାଟା ଗା ନାଇଁ ପାଟି ଖରାପ ହେଇଯାଇଛି ମୁଁ ଏକିଟିଆ ଯାଇ ପିଇ ଦଉଛି ବିୟର ସାଙ୍ଗମାନେ ତମକୁ ହାପି ନିୟର ସାଙ୍ଗମାନେ ଇଏ ଭଳିଆ ବାଳ ସାଙ୍ଗ ଟୋଟାଲ ବନେଇବନି ସେଟା କଞ୍ଜୁ ସାଙ୍ଗ ନୂଆ ବର୍ଷ ନା ବାଳ ଫିଷ୍ଟି କିଛି କରିପାରିବନି ସେ ପୁରା ଶୁଖିଲା ହେଇଯିବ ହଉ ସାଙ୍ଗମାନେ ଜୟ ଜଗନ୍ନାଥ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓଟି ଆମର ଖରାପ ହେଇଛି ଅଖାଡ଼ୁଆ ଭାଷାରେ ଶୁଣନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭଲ ଭଲ କମେଣ୍ଟ ଦିଅନ୍ତୁ ଭଲ ଲାଗିବ ଆଉ